ଚାଲିଗଲେ ମିହିର, ରହିଗଲା ଅଫସୋସ। ମିହିରଙ୍କ ଶ୍ରେଷ୍ଠ କୃତି ମାଟିର ବନ୍ଧନ ମୁକ୍ତି ଅପେକ୍ଷାରେ ଛଟପଟ ହେଉଛି। ମିହିର ଦାସ ଓଡ଼ିଆ ସିନେମା ଜଗତର ବେତାଜ ବାଦଶାହା। ଚରିତ୍ର ଭିତରେ ନିଜକୁ ହଜାଇଦେବା କଳାରେ ଧୁରନ୍ଧର ମିହିର ଜଣେ ମୂର୍ତ୍ତି କାରିଗରର ଚରିତ୍ରକୁ ନିଖୁଣ କରିବା ପାଇଁ ସର୍ବଶ୍ରେଷ୍ଠ ଉଦ୍ୟମ ଦେଇଥିଲେ ଚଳଚ୍ଚିତ୍ର ମାଟିର ବନ୍ଧନରେ। ଶୀତ ଦିନେ ବଡ଼ି ସକାଳୁ ମହାନଦୀର ଥଣ୍ଡା ପାଣିରେ ଗାଧୋଇବାଠାରୁ ଆରମ୍ଭ କରି ମାଟି ଚକଟା ନଡ଼ାବନ୍ଧା ଭଳି କାର୍ଯ୍ୟରେ ନିଜକୁ ପୂର୍ଣ୍ଣ ସମର୍ପି ଦେଇଥିଲେ। କଟକର କୁମ୍ଭାର ସାହିରୁ ନେଇ ଦେବୀଗଡ଼ା ଘାଟ ଏବଂ ଅନ୍ୟାନ୍ୟ ସ୍ଥାନରେ ଏହାର ସୁଟିଂ ହୋଇଥିଲା। ମିହିର କହୁଥିଲେ ତାଙ୍କ ଜୀବନର ଶ୍ରେଷ୍ଠ ଅଭିନୀତ ସିନେମା ହେଉଛି ମାଟିର ବନ୍ଧନ। କିନ୍ତୁ ବିଡ଼ମ୍ବନା ଆଇନର ଜାଲରେ ଛନ୍ଦି ହୋଇଯାଇଥିବାରୁ ମିହିର ଦାସଙ୍କ ଭାଗ୍ୟରେ ଦର୍ଶକଙ୍କ ସ୍ୱୀକୃତି ପାଇବା ଜୁଟିଲାନି। ଚଳଚ୍ଚିତ୍ରକୁ ଲୋକଲୋଚନକୁ ଆଣିବା ପାଇଁ କୋର୍ଟରେ ମକଦ୍ଦମା କରିଥିଲେ ମିହିର, କିନ୍ତୁ ସଫଳ ହୋଇପାରିନଥିଲେ। ଏବେ ମିହିର ନାହାନ୍ତି ସତ, କିନ୍ତୁ ତାଙ୍କ ଅଭିନୀତ ଫିଲ୍ମକୁ ମୁକ୍ତିଲାଭ କରିବାକୁ ସାଧାରଣରେ ଦାବି ହୋଇଛି। ମିହିର ଦାସଙ୍କର ଗୋଟେ ଅନ୍ୟତମ ଚଳଚ୍ଚିତ୍ର ହେଇକି ରହିବ, ସେ ତାଙ୍କର ଯେତିକି ପରଫର୍ମାନ୍ସ ଅଛି, ସେ ଯେତିକି ଗୋଟେ ମାନେ ଯେଉଁଗୁଡ଼ାକ ଆମର ବ୍ୟବସାୟିକ ଚଳଚ୍ଚିତ୍ର ଅପେକ୍ଷା ତାଙ୍କର ଏଇ ଚଳଚ୍ଚିତ୍ରରେ ତାଙ୍କର ତାଙ୍କ ଜୀବନର ପ୍ରାୟତଃ ସମସ୍ତ ସାଧନାର ଯେଉଁ ଗୋଟେ ରୂପ ଦେଇଛନ୍ତି ସେ ତାଙ୍କ ଚରିତ୍ରରେ। ସବୁ ଅଭିନେତାଙ୍କର ଇଚ୍ଛା ଥାଏ ଯେ ତାଙ୍କର ସର୍ବଶ୍ରେଷ୍ଠ କୃତିଟା କେମିତି ଆସୁ ଦର୍ଶକଙ୍କ ପାଖକୁ, ତ ନିହାତି ଭାବରେ ସେଇଟା ଗୋଟେ ବହୁତ ବଡ଼ ଶ୍ରଦ୍ଧାଞ୍ଜଳି ହେବ ତାଙ୍କ ପାଇଁ। କଳାକାରର କିଛି ନଥାଏ, କାହା ପଇସାରେ ଖର୍ଚ୍ଚ ହେଉଛି, କେଉଁଥିରୁ ଆସୁଛି, ଆମେ ଯଦି ପଚାରିବା ମୋତେ କିଏ ଗୋଟେ କହିବ ଗୋଟେ ସିନେମା ଏମିତି ଏମିତି ଚରିତ୍ର ଅଛି, ତ ଚରିତ୍ରର ଲୋଭଟା ମୋର ଆସିବ, ଯେଉଁ ଚରିତ୍ରଟା ମୋତେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ, ମୋତେ ଗୋଟେ ପରିଚୟ ଦେଇପାରିବ, ଆଉ ସେଇଥି ମୁଁ ପଚାରିବିନି ଭାଇ ଆପଣ ପଇସା କେତେ ଅଛି ଦେଖାଇଲେ, କେଉଁଠୁ ପଇସା ଆଣିଲେ, ସେ କାମ କରିବା ପାଇଁ ଅଲଗା କଳା ଅଛି, ଅଲଗା ଲୋକ ଅଛନ୍ତି, ଆମେ କଳା ଏକୁ ନେଇକରି କଥା, ତ ସେଇଥିପାଇଁ ଗୋଟେ ସିନେମାଟା ସମ୍ପୂର୍ଣ୍ଣ ହୋଇଥିବା ସିନେମାଟେ କେଉଁ ବାକ୍ସ ଭିତରେ କେଉଁ ଅନ୍ଧାର କୋଠରୀ ଭିତରେ ରହିଛି, ତାକୁ ଯଦି ସେଠୁ ଟିକିଏ ଆଲୋକ ଆଡ଼ିକି ଅଣାଯାଆନ୍ତା, ଲୋକମାନଙ୍କୁ ଦେଖାଯାଆନ୍ତା, ମୁଁ ଭାବୁଛି ମିହିର ଭାଇଙ୍କର ପାଇଁ ଏଇଟା ଗୋଟେ ଭଲ ଶ୍ରଦ୍ଧାଞ୍ଜଳି ହୁଅନ୍ତା। ମୁମ୍ବାଇ ଚଳଚ୍ଚିତ୍ର ଉତ୍ସବ ଓ ବାଙ୍ଗାଲୋର ଚଳଚ୍ଚିତ୍ର ଉତ୍ସବରେ ପ୍ରଦର୍ଶିତ ହୋଇ ଅନେକ ଦର୍ଶକୀୟ ଆଦୃତି ଲାଭ କରିସାରିଛି ମାଟିର ବନ୍ଧନ, କିନ୍ତୁ ଏହାର ସେନ୍ସର ହୋଇନାହିଁ କି ଡିଜିଟାଲ ଫର୍ମାଟରେ ନାହିଁ, ଯାହା ରିଲ୍ ମାଧ୍ୟମରେ ପ୍ରସାଦ ଲ୍ୟାବ୍ରେ ପଡ଼ି ରହିଛି। ଏବେ ପ୍ରସାଦ ଲ୍ୟାବ୍ ବନ୍ଦ ହୋଇଯାଇଥିବା ବେଳେ ଏହାର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ଉଠିଛି। ସୃଜନଶୀଳ କାର୍ଯ୍ୟକୁ ଫୌଜଦାରୀ ଶିକୁଳିରେ ସୀମିତ ନ ରଖି ଏହାକୁ ସଂରକ୍ଷଣ କରାଯିବା ସହିତ ଚଳଚ୍ଚିତ୍ରଟିକୁ ରିଲିଜ୍ କରିବାକୁ ସରକାରଙ୍କ ପାଖରେ ଦାବି କରିଛନ୍ତି ସିନେ ସମୀକ୍ଷକ। ଚଳଚ୍ଚିତ୍ରର ନିର୍ଦ୍ଦେଶକ ହିମାଂଶୁ ଖଟୁଆ ରହିଥିବା ବେଳେ ପ୍ରଯୋଜକ ଥିଲେ ସିସର୍ ଗ୍ରୁପ୍ର ମୁଖ୍ୟ ପ୍ରଶାନ୍ତ ଦାସ। ତେବେ ଚିଟ୍ଫଣ୍ଡ ମାମଲାରେ ତାଙ୍କୁ ଗିରଫ କରାଯିବା ଦ୍ୱାରା ଏହି ଚଳଚ୍ଚିତ୍ରର ଭାଗ୍ୟ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଇଥିଲା। ଏତେ ଭଲ ଫିଲ୍ମଟି ହୋଇଥିବା ବେଳେ ଆମେ ଯଦି ସରକାର ଯଦି ଚାହାନ୍ତେ ତାହେଲେ ସେ ଫିଲ୍ମକୁ ବି ମୁକାଳି ପାରିବା ତାଙ୍କ ସେତେବେଳେ ସମୟରେ ସେଲୁଲାର୍ଡ ଫର୍ମାଟରେ ସେ ଫିଲ୍ମଟି ନିର୍ମାଣ କରାଯାଇଥିଲା, ବର୍ତ୍ତମାନ ଡିଜିଟାଇଜେସନ୍ କରାଯାଇ ସେ ଫିଲ୍ମଟିକୁ ପୁନରୁଦ୍ଧାର କରାଯାଉ, ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ୍ ତାକୁ ରଖୁ, ତାଙ୍କ ତତ୍ତ୍ୱାବଧାନରେ ରଖୁ, ସାଧାରଣ ଲୋକଙ୍କୁ ଦର୍ଶନ ପାଇଁ ଯଦି ସେମାନେ ଚେଷ୍ଟା କରିବେ ତାହେଲେ ହୁଏତ ସାଧାରଣ ଲୋକ ଦେଖିପାରିବେ। ଯେକୌଣସି ଆର୍ଟିଷ୍ଟର ବଡ଼ କଥା ଜୀବନରେ କ'ଣ କ'ଣ ପାଇଁ ମିହିର ଦାସକୁ ଟୁଇଟ୍ କରିକି ପ୍ରଧାନମନ୍ତ୍ରୀ ତାଙ୍କର ଇଏରେ ଶୋକ ବ୍ୟକ୍ତ କଲେ, ରାଜ୍ୟପାଳ ଶୋକ ବ୍ୟକ୍ତ କଲେ, ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ କଲେ, କାହିଁକି ନା ଗୋଟେ କଳାକାର କଳା ପାଇଁ, କଳା ପାଇଁ କଳାକାର, ତେଣୁକରି ତାଙ୍କର ଯୋଉ ଅଭିନୟର ପରାକାଷ୍ଠା ସେ ସେଇଥିରେ ଦେଖେଇଛନ୍ତି, ସେଇଟା ତାଙ୍କ ଆତ୍ମା ଶାନ୍ତି ପାଇବ, ସେଇଟା ହଉଛି ବଡ କଥା। ସେଇଟା ବି ସେ ସବୁବେଳେ ଚାହୁଁଥିଲେ, ମରିବା ଯାଏ ମୋ ସହିତ ପ୍ରାୟ ମଝିରେ ମଝିରେ କଥା ହଉଥିଲେ, ହେଲା, ମାନେ ତାଙ୍କର ଡାଇଲିସିସ ଚାଲିଥିବା ସମୟରେ ଇଏରେ ସିଏରେ ସେ ସବୁବେଳେ ସେଇ କଥା କହୁଥିଲେ ଯେ ଜୀବନରେ ଗୋଟିଏ ଅଫସୋସ ରହିଗଲା, ସେମାନେ ସବୁ ମୁଁ ଏଇ ସିନେମାଟା ଲୋକ ଦେଖିପାରିଲେନି, ତେଣୁକରି ସେଇ ଦୃଷ୍ଟିରୁ ଭାବନ୍ତୁ ଯେ ଏଇଟା କେତେ ଇମୋସନାଲ ଜିନିଷ, ତେଣୁ ଯଦି ସେ ସିନେମାଟା ଲୋକଙ୍କ ପାଖକୁ ଯିବ ଆମେ ସବୁ ଭୁଲିକିରି, ମାନେ ଅନ୍ୟାନ୍ୟ ଯାହା ଯାହା ଇଏ ହେଇଛି, ତାହେଲେ ନିହାତି ତାଙ୍କ କଳାଟା ଲୋକ ଦେଖିପାରିବେ, କାରଣ ସେ ଲୋକ ବହୁତ ଖଟିଥିଲେ ସେ ସିନେମାରେ।
ସରକାର ଏ ଦିଗରେ ଏକ କମିଟି ଗଠନ କରି ଚଳଚ୍ଚିତ୍ରଟି ଯେପରି ମୁକ୍ତିଲାଭ କରିବ ଏବଂ ଲୋକଲୋଚନକୁ ଆସିପାରିବ ସେ ଦିଗରେ ପଦକ୍ଷେପ ନେଲେ ତାହା ହିଁ ମିହିରଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି ଅନେକ ପ୍ରଯୋଜକ ଓ ନିର୍ଦ୍ଦେଶକ ମତ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।